Born comedy always gives you smile. आपण मैंने भावुवे मुझे ये घरटा कहीं देखू आज्ञा ये घरे रोचनी 13टी अद्भुत प्राणी से तीनोटी होती भड़ाटिया लोक आउ गोटे लोक से घर मालिक आपण मैंने भावुवे कहीं अद्भुत आपण मैंने प्रथम शेष जाके भिडियोटी देखु तापर आपण जानीपर। कौन खाऊ जोगणी क्या तो देखा जाऊनी जाऊँ खाइली केत हगी जाऊँ हगी यही भद्र व्यक्ति होचंदी से घरर मालिक। तमें शला गुड़ा जो दिन रोजगार कर से दिन मो घर को आसो ता पूर्व जमी से कुड़ांगार मुँह गुड़ा मो घर न देखा यही तीन भद्र लोक होचंदी से अद्भुत घरर भड़ाटिया। शला गुड़ा तो रोजगार ना निजे तो हैरान होती मो घर रही मत भी शला हैरान कर जातु शला गुड़ा शला एमती रोजगार ना से शला बुढ़ा खाली केटर होची शला भविष्य के तो कौन से शला बुढ़ा को करने जा इच्छा होची छाड़ बाल को पेपरटा सब पड़ता फोपाड़ ए सांग कि मो बाल पेपर पड़छ सब खाली सांग सांग अबे सांग बे अबे ई पेपर हमको पैसा दो बे कें देबे हे देख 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 पेपर रे कोन बाहरची हे देख चंडी खोल गांधी छकर मिश्र दासंकर मृत्यु आइडिया से तमले हमर कोन लाबे आइडिया कि मो बाल आइडिया बुझी पाइलु हौ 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 बुढ़ा रूम रे गोटा घास खाऊ घोड़ार छवि अच्छी जा नहीं क्या सेटा कौन हो जा आगे आणिकी आसे हो हो किए रे सेठी साओ नहीं आइली देखा देखा देख यही छवि ही हमको पैसा दबा सांग तोर केते क्वालिटी क्वालिटी सर सर टिके टिके होला आपणक बापांकर मृत्यु आम दुखित आपणकर बापांकर किसी स्मृति आम कथरे रही जाइए स्मृति की स्मृति आपण बापा किसी दिन पूर्व आम आर्ट गैलरी की आसते ये 3003 टकर छविटी बहुत पसंद आस अलरेडी 3 टका तो दे देते आउ 3000 टका देते आम बहुत खुशी। एटा की छवि एटा घास खाऊ एक घोड़ार छवि बापांकर तो छवि इंटरेस्ट नथिला आ तुम बापा मरिबार इच्छा थिला ना तथापि मरीगले ना नहीं लोक इंटरेस्ट केते कौन कर पकाउछंती तो बापा सामान्य छविटा किनी पारिबेनी पैसाटा दे दो ना भाई से 10 टका दे दो सकाल कौन खाइबे
ନମସ୍କାର ଆମେ ଆଉ ଏଥର ଭାଇ ଏତେ ଟଙ୍କା ଦେଇ ଛବିଟା କିଣିଲେ ଟିକେ ଦେଖି ଦେଉନାହାନ୍ତି। ଦେଖନ୍ତୁ ଦେଖନ୍ତୁ ओ भाई भाई शुणी जा भाई शुणी जा भाई डिस्काउंट मागिबनी भाई कि छवि कहूला ଘାସ ଖାଉଥିବା ଏକ ଘୋଡ଼ାର ଛବି। घास काई ଘାସ ଘୋଡ଼ା ଖାଇଦେଇଛି ନା କ'ଣ? ଆଉ ଘୋଡ଼ା ଘାସ ଖାଇ ସାରିଲା ପରେ ଘୋଡ଼ା କ'ଣ କରିବ? ଘୋଡ଼ା ତା ଘରକୁ ପଳେଇଲା। ଆଉ ଭାଇ ବ୍ୟସ୍ତ ହୁଅ ନା, ମେଘ ପାଗ ପକେଇଲେ ଘାସଟା ଉଠିବ, ଘୋଡ଼ା ତାର ପଳେଇ ଆସିବ। ବ୍ୟସ୍ତ ହୁଅ ନା, ଘୋଡ଼ା ପଳେଇ ଆସିବ। ଆଜି ଦେଖିବି ମୋ ଘରକୁ ତମେ କେମିତି ଆସିବ। ଶୁଣ ଦଶହରା ଆସିଲାଣି ପଇସା ଦେଉନାହାନ୍ତି, ଶୁଣ ମୋର ଘରେ ରହିବେ। ଶୁଣ ନେଟ୍ ନାଇଟ୍ରେ ଘରକୁ ଫେରିବେ, ଦେଖିବେ ଆସ। ଆରେ ଶଳେ ଉଠରେ ଉଠ। ଚାବି ପକେଇଲା ବେଳକୁ ଆସି ଗୋଡ଼ ତଳେ ପଡ଼ୁ। ଏକରେ ତମେ ଲେଟ୍ ଲାଇଟ୍ରେ ଘରକୁ ଫେରିବ, ଗୋଟେ ଗୋଟେ ଟୋକି ଆଣି ଘରେ ପୁରେଇବ। ତମକୁ କିଏ ଦେବ ଘର ଭଡ଼ା? ଏକରେ ତମେ କେତେ ମାସ ହେଲା ଘର ଭଡ଼ା ଦେଇନ? କେତେ ମାସ ଦେଇନ? ମଉସା ବୋଧେ 3 ମାସର 3 ମାସ? 3 ମାସ ନୁହଁ ମଉସା, 4 ମାସ। 4 ମାସ? ନାଇଁ ନାଇଁ, ଏମାନେ ମିଛ କଥା କହୁଛନ୍ତି ମଉସା। ଆମେ ଟୋଟାଲି 6 ମାସ 2.5 ଦିନ ରହିଛୁ। କ'ଣ ଦରକାର ଥିଲା ସତ କହିବା? କ'ଣ ଦରକାର ଥିଲା ସତ କହିବା? କ'ଣ ଦରକାର ଥିଲା? ମଉସା ଆମକୁ ଘରୁ ବାହାର କରନ୍ତୁନି। ମୁଁ ନିଶ୍ଚିନ୍ତ କୋଉଠି ଗୋଟେ ନୂଆ ଲାଟ୍ରିନ୍ ସଫା କରିକି ଆଣିକି ତମକୁ ପଇସା ଏ ଛାଡ଼ ତୁ। ମଉସା ମୁଁ କାହା ଘର ପୋଛିକି ଆପଣଙ୍କୁ ପଇସା ଦେଇଦେବି, ଆମକୁ ଘରୁ ବାହାର କରନ୍ତୁନି। ମଉସା ମୋତେ ବାହା କରନ୍ତୁନି। ତାଙ୍କ କଥା ମୁଁ ଜାଣିନି, କିନ୍ତୁ ମୋତେ ଆପଣ ବାହା କରନ୍ତୁ। ମୁଁ ବାସନ ମାଜିକି ଆଣି ତମକୁ ପଇସା ଦେଇଦେବି। ତମମାନଙ୍କ ରୋଲ୍ ମୁଁ କିଛି ବି ଶୁଣିବିନି। ଆଜି ମୋର ପଇସା ଦରକାର ମାନେ ଦରକାର, ନହେଲେ ମୋ ଘରୁ ବାହାର ଯା। ସାଙ୍ଗ ସେ ପଇସା ଦେଇଦେ। କୋଉ ପଇସା? ଯୋଉ ପଇସା ମୁଁ ମୋ ଭଉଣୀର ଅପରେସନ ପାଇଁ ରଖିଥିଲି। ଆରେ ସେତ ତ ଅଲରେଡି 10,000 ଟଙ୍କା କମ୍ ଅଛି। ସେ ପଇସାଟା ଦେଇଦେଲେ ତ ଭଉଣୀ ମରିଯିବ ରେ। ମରିଯାଉ। ଆରେ ତୁମେ କାନ୍ଦନା ରେ କାନ୍ଦନା, ମୁଁ ତମକୁ ପଇସା ଦେବି, ମୁଁ ପଇସା ଦେବି। ତୋ ଭଉଣୀର କିଛି ହବନି, ତୋ ଭଉଣୀର ଯେତେ ଟଙ୍କା ଲାଗିବ ମୁଁ ଦେବି। କାନ୍ଦନା ରେ କାନ୍ଦନା, ମୁଁ ଥିବା ଯାକେ ତୋ ଭଉଣୀର କିଛି ହବନି। ଯେତେ ପଇସା ଲାଗିବ ମୁଁ ଦେବି। ଆ ମୋ ସହିତ ଆ। ଯା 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 ଯା। ତୁ କାନ୍ଦନା ବାବା, ତୋ ଭଉଣୀ ଠିକ ହେଇଯିବ। ନାଇଁ ମୋ ମଉସା, ମୁଁ ସେଥିପାଇଁ କାନ୍ଦୁନି। ସେ ଶଳାଗୁଡ଼ା ମତେ କହିଲେ ତ ଆମର ଗୋଟେ ଭଉଣୀ ଅଛି, ତାକୁ ବେଳେ କ୍ୟାନ୍ସର। ମୋ ଘରକୁ ସେତେବେଳେ ଆସିବ ଯେତେବେଳେ ତମ ପାଖରେ ପଇସା ଥିବ। ଯା। ଆମ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ ନ କହିବା ଟଙ୍କା ଦେଲ ନା ସବସ୍କ୍ରାଇବ କରନ୍ତୁ। ଆଜ୍ଞା ବେଲ ଆଇକନ୍ ଘଣ୍ଟି ବଜେଇଦେଲୁ। ଏଇ ରାଜା ଆମର କହିଦେଲା ସେପଟେ। ରାଜା ଆମର କହିଲେଣି ଆମର ପିଲାମାନଙ୍କର ଅଭାବ ହେତୁ 3 ମାସ ଆମ ୟୁଟ୍ୟୁବ ବନ୍ଦ ହୋଇଯାଇଥିଲା, ଯାହା ଫଳରେ ଆମର ୟୁଟ୍ୟୁବର ବହୁତ ମାନେ ଆକାଉଣ୍ଟଟା ବହୁତ ଲୋକୁ ପଳେଇ ଆସିଛି। ଆଉ ଆପଣମାନଙ୍କର କିଛି ସପୋର୍ଟରେ ଆମ ୟୁଟ୍ୟୁବ ଆଗକୁ ଯାଇପାରିବ ଓ ଆମର ପିଲାମାନେ ଅଭାବ ହେଉଛନ୍ତି ଭିଡ଼ିଓ କରିବାକୁ। ଆମର ପିଲା ଯଦି କୌଣସି ପିଲା ଯଦି ଆମ ସହିତ ଭିଡ଼ିଓ କରିବାକୁ ଚାହୁଁଛନ୍ତି ତାହେଲେ ଆମ ନମ୍ବରଟା ହେଉଛି 8637200140ରେ କଲ୍ କରିବେ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ନମ୍ବର ବି ଅଛି, କଲ୍ କରିପାରିବେ, ଆମ ସହିତ ଯୋଗାଯୋଗ କରିପାରିବେ। ରହିଲୁ। ଆଉ ଆମେ ଆପଣଙ୍କୁ ଭିଡ଼ିଓ କରିବାର ସୁଯୋଗ ଦେବୁ। ରହିଲି ଜୟ ଜଗନ୍ନାଥ। ବାଏ, କାଲି ଭିଡ଼ିଓ